ବନ୍ଧୁ ନମସ୍କାର। କାର୍ତ୍ତିକ ମାସ, ଆଜି ପବିତ୍ର ଅଁଳା ନବମୀ। କଥାରେ ଅଛି ଯଦି ଅଁଳା ନବମୀରେ ଆପଣ ରାଧାଙ୍କର ପାଦ ଦର୍ଶନ କରିବେ, କୋଟି ଜନ୍ମର ପୁଣ୍ୟ ଅର୍ଜିବେ। ଆସନ୍ତୁ, ପବିତ୍ର ମାସ, ଧର୍ମ ମାସ, ଆମେ ଆପଣଙ୍କୁ SRT ମାଧ୍ୟମରେ ସିଧା ଦେଖାଉଛୁ ରାଧାଙ୍କ ପାଦ। ପୂଜକ ମହାଶୟ ଅଛନ୍ତି, ପ୍ରାଞ୍ଜଳ ଭାବେ ବୁଝାଇଦେବେ ଅଁଳା ନବମୀରେ କ'ଣ ବିଶେଷତ୍ୱ ଅଛି, ଅଁଳା ନବମୀ କାହିଁକି ପାଳନ କରାଯାଏ। ଆଜି କାର୍ତ୍ତିକ ମାସ, ମହାମାସ, ମହାମାସ, ଜୟ ଜଗନ୍ନାଥ। ଆସନ୍ତୁ, ପୂଜଙ୍କୁ ପଚାରିବା ଆଜି ବିଷୟରେ କ'ଣ କହିବେ। ଆଜ୍ଞା ନମସ୍କାର, ଆଜି ଯେଉଁ ଅଁଳା ନବମୀ କ'ଣ ପାଇଁ ପାଳନ କରାଯାଏ? ଆଜି ପବିତ୍ର ଅଁଳା ନବମୀ, କାର୍ତ୍ତିକ ମାସର ଗୋଟେ ବଡ଼ ଦିନ ଅଛି। ପବିତ୍ର କାର୍ତ୍ତିକ ମାସର ଅଁଳା ନବମୀରେ ରାଧାଙ୍କ ପାଦ ଦର୍ଶନ କଲେ ବହୁତ ପୁଣ୍ୟ ମିଳେ। ଆଉ ରାଧାକୃଷ୍ଣ ମନ୍ଦିର ମାନଙ୍କରେ ସାଧାରଣତଃ ରାଧା ପାଦ ଦର୍ଶନ କରାଯାଇଥାଏ। ନାଇଁ, ମୋର କହିବା କଥା ବର୍ଷ ସାରା ରାଧାଙ୍କ ପାଦଙ୍କୁ ବଢ଼ାଯାଏ। ଆଜି ଦର୍ଶକଙ୍କୁ ଦେଖିବା ପାଇଁ ସୁଯୋଗ ମିଳେ, ଏ ସୁଯୋଗକୁ ହାତ ଛଡ଼ିବା କଥା ନୁହେଁ। ଆମେ ବି ଆସିଛୁ, ଆମେ ବି ଦେଖିଲୁ, ଆମେ ବି ଭାବୁଛୁ ଆଜି କିଛି ଭଲ ହେଉ ସମସ୍ତଙ୍କର। ଯେତେ ସମସ୍ତେ ଅଛନ୍ତି, ସକାଳୁ ପ୍ରାୟ କେତେ ଭକ୍ତ ସମାଗମ ହୋଇଥିଲେ? ଭକ୍ତ ଆସିଥିଲେ, ଆଜି ବହୁତ ଭଲ ଭକ୍ତ ଆସିଥିଲେ, ଆଉ ରାଧାଙ୍କ ଦର୍ଶନ କରି ପୁଣ୍ୟ ଲାଭ କରିଥାନ୍ତି। ଆଜି ଆପଣଙ୍କର ପୂଜାର ବିଧି ବିଧାନ କେଉଁ ହିସାବରେ କେମିତି ଚାଲିବ? ଆଜି ଆଜି ଆମେ ସକାଳ 5ଟାରେ ମଙ୍ଗଳ ଆଳତୀ କରାଗଲା। ମଙ୍ଗଳ ଆଳତୀ ପରେ 7ଟା ଭିତରେ ବଲ୍ଲଭ ସାରି ଗୋଟେ ଖେଚୁଡ଼ି ଭୋଗ ହୁଏ, ଆମର ଅଁଳା ନବମୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ସକାଳୁ ଗୋଟେ ଖେଚୁଡ଼ି ଭୋଗ ହେଲା। ଭୋଗ ହୋଇସାରିଲା ପରେ ପୁଣି ନୀତି ପ୍ରସ୍ତୁତି ହେବ, 12ଟା ନୀତି ପ୍ରସ୍ତୁତି ହୁଏ, ଆଜି ସେଟ୍ ହେବ, ତାପରେ ପଡ଼ ପଡ଼ିବ 2ଟା। ଆମ ଓଡ଼ିଆରେ ଅଛି କାର୍ତ୍ତିକ ମାସ ମହାମାସ, କାର୍ତ୍ତିକ ମାସ ପବିତ୍ର ମାସ, କାର୍ତ୍ତିକ ମାସ ଧାର୍ମିକ ମାସ, ଏ ମାସର ପୁଣ୍ୟ ସେମାନେ କରନ୍ତି। ପ୍ରାୟ ଆମେ ଦେଖୁଛୁ ପୁରୀରେ ହେଉ, ଭୁବନେଶ୍ୱରରେ ହେଉ, କଟକରେ ହେଉ, ପ୍ରାୟ ଓଡ଼ିଶା ସାରା ଲୋକ ଆଜି ଏଇ ଯେଉଁ ମାସଟାରେ ପୁଣ୍ୟ କରନ୍ତି, ପୁଣ୍ୟ ଅଛନ୍ତି କାର୍ତ୍ତିକ ମାସ। କାର୍ତ୍ତିକ ମାସର ମହତ୍ତ୍ୱ ଆକ୍ଚୁଆଲି କ'ଣ, ବିଶେଷତ୍ୱ କ'ଣ? ଧର୍ମ ମାସ ବୋଲି ବର୍ଷର କାର୍ତ୍ତିକ ମାସଟାକୁ ଆମ ଓଡ଼ିଆ ମାସ, ଓଡ଼ିଆ ଲୋକମାନଙ୍କର ଧର୍ମ ମାସ। ଏ ମାସରେ ସାଧାରଣତଃ ନିରାମିଷାସୀ ରହି ଠାକୁରଙ୍କର ଧ୍ୟାନ କଲେ ବହୁତ ପୁଣ୍ୟ ମିଳିଥାଏ। ଦର୍ଶକ ଦେଖନ୍ତୁ, ଆଉ କିଛି ପଚାରିବା ପୂଜଙ୍କଠୁ, ଯେହେତୁ ଆମେ ପାଇଛେ ପୂଜଙ୍କୁ ଛାଡ଼ିବାନି। ଆଜି ଏ ଯେଉଁ ପବିତ୍ର ମାସ ଅଁଳା ନବମୀ, ଅଁଳା ନବମୀରେ ସ୍ୱତନ୍ତ୍ରତା ଅଛି, ଅଁଳା ଗଛ ପୂଜା ହୁଏ। ଦେଖନ୍ତୁ, ମାଆଙ୍କର ଭଗବାନଙ୍କ ପେଟରେ କିଛି ଅଁଳା ବି ପଡ଼ିଛି, ଇଏ ଅଁଳାର ବିଶେଷତ୍ୱ ଗୋଟେ ଅଲଗା, ମହିମା ଅଲଗା। ଅଁଳା ନବମୀ କାର୍ତ୍ତିକ ମାସ, କାର୍ତ୍ତିକ ମାସ ବର୍ଷର ଗୋଟିଏ ମାସ, ଏମିତି ଧାର୍ମିକ ମାସ, ଶ୍ରେଷ୍ଠ ମାସ। ସମସ୍ତେ ପ୍ରାୟ ପୁରପଲ୍ଲୀ ଆଜି ଉତ୍ସବ ମୁଖର ସମସ୍ତେ ଦେଖିବା ମିଳୁଛି। ଆଜି ସକାଳୁ ସକାଳୁ ବିଭିନ୍ନ ଜାଗାରୁ ଆମେ ଯାଇଛୁ, ସକାଳୁ ଦର୍ଶନ କରି ଫେରିଲୁଣି। ଇଏ ଆମର ବାପୁନରେ ଅଛନ୍ତି ମାଆ ରାଧାକୃଷ୍ଣ ମନ୍ଦିର, ମାଆ ଦୁର୍ଗା ମନ୍ଦିର, ଇଏ ମନ୍ଦିରର ପରମ୍ପରା ନୀତି ଅନୁସାରେ ଏଠି ପୂଜା ହୁଏ। ଭାଇନା ବି ବୁଝିଲେ, ଆଜ୍ଞା ଏଠି ପ୍ରସାଦ ପାଇବାର କିଛି ସେବନ କରିବାର କିଛି ବ୍ୟବସ୍ଥା ଥାଏ? ଅଛି ପ୍ରସାଦ, ଯେଉଁମାନେ ଆଗରୁ ଅର୍ଡ଼ର ନେଇଥାଉ, ଯେଉଁମାନେ ଅର୍ଡ଼ର ନେଇଥାନ୍ତି ସେମାନଙ୍କୁ ଦିଆଯାଏ। ଧନ୍ୟବାଦ। ମୁଁ କ୍ୟାମେରା ପର୍ସନଙ୍କ ଟିକେ ଭିତରକୁ ଯିବେ, ରାଧାଙ୍କ ପାଦକୁ ଟିକେ ଭଲକି ଦେଖେଇବେ ଆପଣମାନେ। ଧନ୍ୟବାଦ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ SRTV ମାଧ୍ୟମରେ ରାଧାଙ୍କ ପାଦ ଦର୍ଶନର ସିଧା ଦେଖାଉଛୁ। ଆପଣମାନେ ଆସନ୍ତୁ SRTV ମାଧ୍ୟମରେ ଆଜିକା ଦିନରେ ରାଧାଙ୍କର ପାଦକୁ ଦର୍ଶନ କରନ୍ତୁ, ଭଗବାନଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ। ଇଏ ହେଉଛି ରାଧା ପାଦ ଦର୍ଶନ। ବିଶେଷତ୍ୱ ବୁଝିଲେ, ପୂଜ ମଧ୍ୟ ବୁଝିଲେ, ମହାମାସ, ମହାକାର୍ତ୍ତିକ, କାର୍ତ୍ତିକ ମାସରେ ଯଦି ଆଉଥରେ ହେଉଛି ରାଧାଙ୍କ ପାଦ ଦର୍ଶନ କରାଯାଏ, ଗୋଟେ ପବିତ୍ର ମାସ ଆମେ ଦେଖେଇଲୁ ଆପଣମାନଙ୍କୁ। ରହୁଛୁ ଭୁବନେଶ୍ୱର ବାପୁନର ଦୁର୍ଗା ମନ୍ଦିରରୁ, କ୍ୟାମେରା ପର୍ସନ ଅମୃତ ସତର୍କ ସହ ମିନୟ ତଞ୍ଜନା, ଏସିଆ ନେଉଛୁ।